वासुदेवाय ओं वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा ओं गुरुर्ब्रह्मा गुरुर्विष्णु गुरुर्देव महेश्वर गुरुर्साक्षात् परं ब्रह्म तस्मै श्री गुरवे नमः। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। ॐ नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। ॐ निगमकल्पतरोर्गलितं फलं सुखमुखादमृतद्रवसंयुतं पिबत भागवतं रसमालयं गुरुरसिका भुवि भावुकः। प्रथमस्कन्ध पंचमाध्याय पंचमे नारद प्रवेश व्यासंकुदेले उपदेश हरि कीर्तन भागवत कर प्रसन्न हेव चित्त सुत कहन्ति अनुरागे हरसे मुनिंकर आगे सुतवाच सुन सकल मुनि जने हरिचरित सावधाने व्यास समीपे देव ऋषि सुख आसने दृढ़े बसी कुशल वार्ता पुछे तोसे जे जात गोविंदर अंशे हरसे वीणा करे नहीं कहन्ति व्यास मुख चाहि नारद वचन हे पराशर ऋषि सुत तुम्भे स्वभावे भागवत किंपा चाचल्य तुम्भ मने देखि जानिलु आम्भे ध्याने सकल वेद शिष्ये देई पुराण भारत भी आई संसारे इष्ट धर्म जेते सर्व संपन्न तुम्भ चित्ते भले जानिली मोहि एहा तुम्भे स्वभावे पुण्य देहा वेद विचारी ब्रह्म चिंती चित्त नहिला तुम्भ शांति नारद वाक्य शुणी करने व्यास कहन्ति सावधाने व्यास वचन तुम्भे कहिल मुनि जेते मोर अभ्यास बहु मते वेद पुराण अर्थ जेते मु सर्व संपादिली चित्ते तथापि आत्मा तो नहे मन न रहे स्थिर देहे तुम्भे जे ब्रह्मा को नंदना भले जानिल मोर मन ए मन स्थिर करिबारे गोविंद बिना के बापारे सकल शास्त्र तहु सार तार महिमा गोचर तार भक्ति जेणु नाही एणु मो चित्त स्थिर कहि तुम्भे सकल तत्व जन विष्णु महिमा परिमाण से सर्व जीवन का ईश्वर जार माया रे ए संसार सृजई पालई संहरे त्रिगुण मध्य से विहरे से माया ताकु न लागई नित्य से निज सुखे थाई ए तीनि लोके तुम्भ देह निरते भ्रमेर विप्राय प्राणीक बाह्य अभ्यंतरे जेसने समीर संचरे आत्मा जेसने साक्षी रूपे नित्य विहर निज सुखे पर अबर ब्रह्म जले मोहर स्नान सुनि चले
ସେ ଜଳ ଶୀତ ଉଷ୍ଣ ଭାବ ନିତ୍ୟ କରଇ ଅନୁଭବ ତଥାପି ନ୍ୟୁନ ଭାବ ଘୋର ମନ ପ୍ରସନ୍ନ ନହେ ମୋର। ତାଙ୍କ ମହିମା ପରିମାଣି ତୁମ୍ଭ ଅନ୍ୟ କେବା ଜାଣି କହ ଆନନ୍ଦେ ମୁନି ବର ଯେମନ୍ତ ମନ ହେବ ସ୍ଥିର। ନାରଦ ବାଚ ଭୂମୁନି ସତ୍ୟ ବଚନ ତେଣୁ ସନ୍ତୋଷ ନହେ ମନ। କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ ଯେ ଧର୍ମେ କୃଷ୍ଣ ତୋଷ ନହି ସେ ଧର୍ମ ନିଉନ ଅଟଇ ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ ଯେବେ ଗୋବିନ୍ଦ ଗୁଣ ଗ୍ରାମ ଅଭ୍ୟାସେ ଥାନ୍ତା କିଛି ସମ ତେବେ କି ମନ ଅସନ୍ତୋଷ କହିବି ଶୁଣ ଉପଦେଶ ଯେବେ ଏ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣ ଗାନ ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେବେ ଭଣୀ ତାହାକୁ ବୋଲି କାକବାଣୀ ଯହିଁରେ ଗୋବିନ୍ଦ ନ ଶୁଣି ନିଶ୍ଚୟ କାକ ତୀର୍ଥ ସେହି ସେ ଜଳେ କେବା ଅବଗାହି ପରମହଂସ ମୁନି ମିଳେ ଯେ ଥାନ୍ତି ପୁଣ୍ୟ ତୀର୍ଥ କୂଳେ ଯେ ବାକ୍ୟ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେହି ସେ ବାକ୍ୟ ଜନତାପନା ସେ ତୀର୍ଥ ଯେ ସନେ ପାପ ଧ୍ୱଂସେ କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ ପଦ ଦୂଷିତ ଯେବେ ହୋଇ ସେ ବାଣୀ ସର୍ବ ପାପ ଦହି ଏଣୁ ସାଧବେ ନିତେ ଶୁଣି ଅନନ୍ତ ଯଶ ଗୁଣ ଭଣି ସେ ହରି ଭାବ ଯିବା ଛାଡ଼ି ଯାଆନ୍ତି କର୍ମ ପଥ ମାଡ଼ି ଯେ ପୁଣ୍ୟ ବେଦ ମାର୍ଗେ କରେ ସକାମ ଚିତ୍ତେ ଫଳ ଧରେ ହରିଙ୍କି ନ କରେ ଅର୍ପଣ ସେ ସର୍ବ ଫଳ ଅକାରଣ ନିଷ୍କାମ ମତେ ଯେ ସନ୍ନ୍ୟାସୀ ତପ ସାଧନ୍ତି ବନେ ପଶି ହରି ମହିମା ଛାଡ଼ି ଯେବେ ଅତି ନିର୍ମଳ ଜ୍ଞାନ ଭାବେ ସେ କାହୁଁ ଅଶୁଭ ନାଶିବ ତପ ସାଧିଲା ଫଳ ଦେବ ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବ ସୁଚିମନ୍ତ ସତ୍ୟବଚନ ଧୃତ ବ୍ରତ ଏଣୁ ଅମୋଘ ତୁମ୍ଭ ଚିତ୍ତ ସମାଧି କରି କୃଷ୍ଣ ପାଦେ
ତାର ଚରିତ ଅନୁବାଦେ ପ୍ରବନ୍ଧ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂରେ ତେଜେ। ବିଷ୍ଣୁ ଭକତି ଲାଭ ଛାଡ଼ି ତ୍ରିବର୍ଗ ମଧ୍ୟେ ଲୋଭ ବଢି ତାହାର ସୁଖ ଲେଶ କାହିଁ ସମୁଦ୍ରେ ଯେହ୍ନେ ନାବ ଥାଇ। ଜଳ ପବନ ମେଘ ବଳେ କୂଳେ ନ ଲାଗିବା ସେ ଜଳେ। ତାହାଙ୍କ ଗତି ସେହି ମତ ଶୁଣ ହେ ପରାଶର ସୁତ। ଯେ ତୁମ୍ଭ ଧର୍ମ ଶିକ୍ଷା ଘେତି ନିନ୍ଦିତ କାମ୍ୟ କର୍ମ ଚିନ୍ତି ସ୍ୱଭାବେ ମୂଢ଼ ସେହି ଜନ ବ୍ୟର୍ଥ ତାହାର ଜୀବନ। ତୁମ୍ଭ ବଚନେ ମତି ଭ୍ରମ ସେ ତାକୁ ବିଚାରି ସ୍ୱଧର୍ମ। ସାଧୁଙ୍କ ସଙ୍ଗେ ନ ବସନ୍ତି ଜଗତେ ନାହିଁ ତାଙ୍କ ଗତି। ପାପ ଆଚରି ନର ଲୋକେ ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ ଭାବ ଅଭାବ ଭଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସମରଥା। ନିବୃତ୍ତି ପ୍ରବୃତ୍ତି ଏ ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ। ହରିଚରିତ ଦୀପକର ଜନଙ୍କୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି ହରିଚରଣ ଦୃଢ଼େ ଭଜି। ଭଜୁ ମରଇ ଯେବେ ଦୁଃଖେ କେବେ ହେ ନ ପଡ଼େ ନରକେ। ସ୍ୱଧର୍ମେ ଥାନ୍ତି ଯେ ବା ପ୍ରାଣୀ ହରି ଭକତି ନ ପ୍ରମାଣେ। ଅନ୍ତେ ତାହାଙ୍କ ଗତି ଯେତେ କି ଅନୁମାନି ପାରେ ଚିତ୍ତେ। ଏବେ ହୋ ଶୁଣ ମୁନିବର ପଣ୍ଡିତ ଜନଙ୍କ ବ୍ୟବହାର। କାଳର ବସେ ପୁଣ ପୁଣ ଏ ଭବ ମଧ୍ୟରେ ଭ୍ରମଣ। ପୂର୍ବ ଅର୍ଜିତ କର୍ମ ବସେ ଦୁଃଖ ସଦୃଶ ସୁଖ ଆସେ। ଏ ଅଧ ଊର୍ଧ୍ୱ ବେନି ପଥେ ପ୍ରାଣୀ ଭ୍ରମନ୍ତି ନିରତେ। ଯେ ଲାଭ କେହି ନ ଲଭନ୍ତି ସେ ଲାଭେ ଯାର ଚିତ୍ତ ଚିନ୍ତି। ସେ ଅର୍ଥେ ଯତ୍ନ ଯେ କରନ୍ତି ସଂସାରେ ପଣ୍ଡିତ ବୋଲନ୍ତି। ତାହାଙ୍କ ମଧ୍ୟେ ଜଣେ ଜଣେ ଲୋଭିଲେ ସେ ଫଳେ ଧାରଣେ। ସେ ଫଳ ପାଇ ସୁଖେ ଖାଇ ଭ୍ରମଣେ ସମନ ଲାଗଇ। ଏଣୁ ମୁକୁନ୍ଦ ପାଦ ଗତେ ଯେ ପ୍ରାଣୀ ଭଜନ୍ତି ନିରତେ। ମୁକୁନ୍ଦ ପାଦ ତାର ଗତି ଅନ୍ୟର ପ୍ରାୟ ନ ଭ୍ରମନ୍ତି। କୃଷ୍ଣର ପାଦ ପଦ୍ମ ରସ ନିରତେ କରନ୍ତି ଯେ ଗ୍ରାସ। ସେ ରସ ଛାଡ଼ିବେ କେମନ୍ତେ ରସେ ରସିକ ଜନ ଯେତେ। ଈଶ୍ୱର ହେତୁ ଏ ସଂସାର ସଂସାରୁ ଈଶ୍ୱର ବାହାର। ଯେଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱର ହୁଅଇ ପ୍ରକାଶ। ଏଣୁ ଲୀଳାକୁ କରିଅଛି ପ୍ରାଣୀଙ୍କେ ନହିବ ପ୍ରତ୍ୟକ୍ଷୀ। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକଇ ପ୍ରକାର। ଏ ସର୍ବ ବ୍ରହ୍ମ ଭାବେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର ତଥାପି କହିଲି ଯାସାର। ତୁମ୍ଭେ ଯେ ଆତ୍ମା ରାମେ ରମେ ଅମୋଘଦର୍ଶୀ ଅନ୍ତର୍ଯ୍ୟାମୀ। ପରମ ପୁରୁଷଙ୍କ କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଜନ୍ମ ଯାର ନାହିଁ ମାୟା ସୟଳେ ଦେହ ବହି। ତାର ଚରିତ ଧରି ଚିତ୍ତେ ପ୍ରକାଶ କର ଜନହିତେ। ଏହୁ ସେ ପୁରୁଷାର୍ଥ ସାର ଯଜ୍ଞ ତପସ୍ୟା ବେଦ ସାର। ଇଷ୍ଟ ପୂଜନ ଜପ ଦାନ ଯେବେ ଭାବଇ କୃଷ୍ଣ ନାମ।
ତାହାଙ୍କ ଫଳ ଏ ଅଟଇ ତା ବିନୁ ନିଷ୍ଫଳ ହୁଅଇ। ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେ ମନ୍ତେ କହିବି ତୁମ୍ଭର ଗ୍ରତେ। ପୂର୍ବେ ମୁଁ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ସେ କାକି ମୋହର ଜନନୀ ସେବକୀ। ବ୍ୟାପାର କରେ ରାତ୍ର ଦିନେ ଏମନ୍ତେ ବିଧିର ବିଧାନେ। ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି। ହେ ବିପ୍ରେ ଶୁଣ ମୋ ବଚନ ଆଜ ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମତେ ମୋ ଘରେ ରୁହ ଦିନ କେତେ। ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି। ହେଉ ବୋଇଲେ ବିପ୍ରଜନେ ବ୍ରାହ୍ମଣ ଗୃହେ ଶୁଦ୍ଧ ମନେ। ରହିଲେ ମନର ସନ୍ତୋଷେ ମୁଁ ସେବା କଲି ତାଙ୍କ ପାଶେ। ବାଳୁତ ଚଞ୍ଚଳତା ଚିତ୍ତ ଛାଡି ମୁଁ ସେବେ ଅବିରତ। ସେ ବିପ୍ରଗଣେ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି। ସମଦରଶୀ ଯେଣୁ ସର୍ବେ କୃପା ସେ କଲେ ମୋର ଭାବେ। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ଥାଇ ଯେତେ। ତାହା ଭୁଞ୍ଜଇ ନିତ୍ୟ ମୁହିଁ ଅନ୍ୟ ଭୋଜନ ନ ଜଣଇ। ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ଅପ୍ରମାଦେ। ସର୍ବ କିଳ୍ବିଷ ବେଗେ ଗଲା ତାହାଙ୍କ ଧର୍ମ ଉଦେ ହେଲା। ବିପ୍ରଙ୍କ ମୁଖ ହରି ବାଣୀ ତାହାଙ୍କ ଅନୁଗ୍ରହେ ଶୁଣି। ପଦକୁ ପଦ ଗୀତ ସ୍ୱରେ ସେ ବାଣୀ ମୋର ମନେ ସ୍ଫୁରେ। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁ ଆନ ନ ଜାଣଇ ବିଷୟ ରସ ଆଉ କାହିଁ। ଯେଣୁ ଏ ସଦ ସତ ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ। ଆପଣା ଅଜ୍ଞାନ ସେ ଅଟେ କେବେ ହେଁ ସତ୍ୟ ସେ ନ ଘଟେ। ମୁହିଁ ଦେଖଇ ବାହ୍ୟ ଅନ୍ତେ ହରି ହୁ ନାହିଁ କେ ଜଗତେ। ଏମନ୍ତେ ବରଷା ସରିଲା ଶରଦ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରି ବାଣୀ ନିରତେ ଶୁଣି ମୁଖେ ଭଣି। ସାତ୍ವಿକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ। ଜାଣିଲେ ଶୁଦ୍ଧ ସତ୍ୱ ରୂପେ ଭକତି ଜାତ ମୋର ଚିତ୍ତେ। ଯିବାର ବେଳେ ମୋତେ ରାଇ କୃଷ୍ଣ ସାଧନ ଶିକ୍ଷା ଦେଇ। ଗୁହ୍ୟ ଗୁହ୍ୟ ତମ ଜ୍ଞାନ ଯେଣେ ଉଦିତ ଭଗବାନ। ସର୍ବ କହିଲେ ମୋର କର୍ଣ୍ଣେ ଦୀନ ବତ୍ସଳ ମୁନି ଜନେ। ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୁହିଁ ସର୍ବ। ଯେ ଭାବ ଭାବି ଅପ୍ତବାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। କୃଷ୍ଣେ ଅର୍ପିତ ଏଣୁ କର୍ମ କଲେ ତୁଟାଇ ଭବ ଭ୍ରମ। ଆତ୍ମାରେ ଜ୍ଞାନ ପ୍ରକାଶଇ ତ୍ରିତାପମାନ କ୍ଷୟ ପାଇ। ଯାହା ଭୋଜନେ ବ୍ୟାଧି ଜାତ ତହୁଁ କେବେ ହେ ନୋହେ ଶାନ୍ତ। ମିଶିଲେ ସେ ଅନ୍ୟ ଦ୍ରବ୍ୟରେ ତେବେ ବ୍ୟାଧିକୁ ନାଶ କରେ। ଯେ କର୍ମ ସଂସାର କାରଣ ସେ ନୋହେ ତାହାର ବାରଣ। ହେଲେ ଈଶ୍ୱରେ ସମର୍ପଣ ବିନା ସେ କର୍ମର ବନ୍ଧନ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟର ସେ ମଜି। ସେ କାହିଁ ତରିବ ସଂସାରେ ପଡ଼ଇ ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରି ବିଷ୍ଣୁ ତୋଷଣେ କର୍ମ କରି। ଭକତି ଯୋଗ ଜାତ ହୋଇ ଜ୍ଞାନ ଅଧୀନ ତାର ହୋଇ। ଯେବେ ସକଳ କର୍ମ କରି ବିଷ୍ଣୁ ଅର୍ପଣ ମନେ ଧରି। ବିଷ୍ଣୁର ଯେତେ ଗୁଣ ଗ୍ରାମ ଜଗତେ ଅଛି ଯେତେ ନାମ। ମୁଖେ ଉଚ୍ଚାରି ମନେ ସ୍ମରି ସେ ଭକ୍ତି ଯୋଗେ ଅଧିକାରୀ। ଅରୂପା ବ୍ରହ୍ମ ମନେ ସ୍ମରି ଯେ ଚିତ୍ତେ ତାଙ୍କ ନାମ ଧରି। ଶ୍ରୀ ବାସୁଦେବ ସେ ପଦ୍ମିନ ଯେ ଅନିରୁଦ୍ଧ ସଂକର୍ଷଣ। ମନ୍ତ୍ର ଉଚ୍ଚାରି ମୂର୍ତ୍ତି କରି ପୂଜା କରନ୍ତି ଭକ୍ତି ଭରି।
ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି କୃଷ୍ଣ ଦେହେ। ଏମନ୍ତେ ସାଧୁ ସଙ୍ଗ ଫଳେ କୃଷ୍ଣ ଭକତି ଯୋଗ ବଳେ। ସେ ହରି ମତେ ଜ୍ଞାନ ଦେଲା ଅଶେଷ ଦୁଃଖ ପାର କଲା। ଏବେ ହ ଶୁଣ ମୁନିବର ହରି ଚରଣେ ମନ ଧର। କୃଷ୍ଣର ନାମ ଯଶ ଯେତେ ପ୍ରାଣୀଙ୍କି କହ ଭାଗବତେ। ଯେଣେ ପଣ୍ଡିତ ଜନକର ଅବୋଧ କର୍ମ ଜୀବ ଦୂର। ବିଷୟ ଦୁଃଖୀ ପ୍ରାଣୀଙ୍କର ଅନ୍ୟଥା ଗତି ନାହିଁ ଆର। ସେ ଏବେ ଭାଗବତ ଶୁଣି ତରିବେ ଭବ ତରଙ୍ଗିଣୀ। ଏମନ୍ତ ବ୍ୟାସ ଆଗେ କହି ବୀଣା ବଜାଇ କୃଷ୍ଣ ଗାଇ। ସେ ମୁନିବର ପାଦ ଯୁଗେ ସୁଜନେ ନବ ଅନୁରାଗେ। ହୋଇବ ଭବ ବନ୍ଧ ନାଶ କହଇ ଜଗନ୍ନାଥ ଦାସ। इति श्रीमद्भागवते महापुराणे पारमहंस्यां संहितायां प्रथमस्कन्धे व्यासनारद संवाद नाम पंचमोऽध्याय। ओं नमो भगवते वासुदेवाय। भीमशापिरणे भंग मुनीनां च मति भ्रम। यदि शुद्धम् अशुद्धं वा मम दोष न विद्यते। हरि ओं तत्सत्। ओं शान्ति शान्ति शान्तिः।